କୁହନ୍ତି, ମା ଆଉ ଶାଶୁ ଭିତରେ ବହୁତ କିଛି ଫରକ ଅଛି। ହଁ, ଏଇଟା ମୁଁ ବି ସ୍ୱୀକାର କରୁଛି। ହଁ, ଶାଶୁ କେବେ ମା ହେଇପାରିବେନି ସତ, ହେଲେ ଶାଶୁ ଜଣେ ଭଲ ମାର୍ଗଦର୍ଶକ ହେଇପାରିବେ, ଯାହାକି ମୁଁ ମୋ ଶାଶୁଙ୍କ ପାଖରୁ ଶିକ୍ଷା ପାଇଛି। ଆଉ ସେଇ ଶିକ୍ଷାରୁ କେହି ଜଣେ କିଛି ପଦ କଥା କହିଥିଲେ, ଯାହା ମୋ ହୃଦୟକୁ ବହୁତ ଛୁଇଁଥିଲା, କାହିଁକି ନା ସେଇ କଥା ସହ ମୁଁ ବେଶ ଭଲସେ ପରିଚିତ। କଥାଟା ଥିଲା ଏମିତି: କାନ୍ଦିକି ଯେବେ ଏ ସଂସାରରେ ଆମେ ଆସିଲେ, ସେତେବେଳେ ମା ଆମକୁ କୋଳେଇ ନେଲେ। ହେଲେ କାନ୍ଦିକି ଯେବେ ଶାଶୁ ଘରକୁ ଗଲେ, ସେତେବେଳେ ଶାଶୁ ମା ଆମକୁ ଆଲିଙ୍ଗନ କଲେ। ମା ଜୀବନ ଦେଲା ଆଉ ଶାଶୁ ମା ଜୀବନ ସାଥୀଟି ଦେଲେ। ମା ଚାଲିବା ବସିବା ଶିଖେଇଲା ଆଉ ଶାଶୁ ମା ସମାଜରେ ଉଠିବା ବସିବା ଶିଖେଇଲେ। ମା ଘରର କାମ ଶିଖେଇଲା ଆଉ ଶାଶୁ ମା ଘର ଚଳେଇବା ଶିଖେଇଲେ। ମା ସୁଖରେ ବଞ୍ଚିବା ଶିଖେଇଲା ଆଉ ଶାଶୁ ମା ଦୁଃଖରେ ବି ବଞ୍ଚିବା ଶିଖେଇଦେଲେ। ମା ଭଗବାନଙ୍କ ସହ ତୁଳନୀୟ, ହେଲେ ଶାଶୁ ମା ଗୁରୁଙ୍କ ସହ ତୁଳନୀୟ। ଠିକ୍ କହିଲି ନା ସାଙ୍ଗମାନେ?